ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଜାଣିଥିବେ, ମୁଁ ଏଇଟା ରାତି ହୋଇଛି, ମୁଁ ଏବେ ଖାଇକି ଆସିଲି। ଆଉ ମୁଁ ଆପଣମାନେ କ'ଣ କରୁଛନ୍ତି ମୁଁ ଜାଣିନାହିଁ ତ। ଆଉ ଏଇଟା ରାତି ହେଇଛି। ମୁଁ କହିଥିଲି ରାତିରେ ମୋ ଭିଡ଼ିଓ ପୋଷ୍ଟ କରିବି ବ୍ଲଗ୍କୁ। ଆଉ ମୋର ଆଗକୁ ଏଫ୍ ଏ 1 ପରୀକ୍ଷା ଆସୁଛି, 25 ତାରିଖ ହେବାର ଅଛି, 25 ତାରିଖ ହେବ। ମୁଁ ସେଥିପାଇଁ ପ୍ରିପାରେସନ୍ ହେଉଛି। ଆଉ ଆପଣମାନଙ୍କ ସହିତ ମୁଁ ଆପଣମାନଙ୍କୁ ମୁଁ ସପୋର୍ଟ କରି ବହୁତ ଅନେକ ସାରା ଭିଡ଼ିଓ ପୋଷ୍ଟ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଦେଖିନେବେ, ମୋତେ ଟିକେ ସପୋର୍ଟ କରିବେ। ଆଉ ଆପଣମାନଙ୍କୁ ତ କହିଥିଲି ମୋତେ ସପୋର୍ଟ। ଆଉ ଆଉ ଗୋଟେ କଥା କହୁଛି, ମୁଁ ଆଜି ମୁଁ ପଢ଼ୁ ପଢ଼ୁ ପାଠ, ସନ୍ଧ୍ୟାବେଳେ ପଢ଼ୁ ପଢ଼ୁ ମୁଁ ଆଜି ମୋ ସାଙ୍ଗ ପାଖକୁ ଗୋଟେ ଯାଇଥିଲି। ସିଏ ସେମାନେ ବସି ମୋବାଇଲ୍ ଦେଖୁଥିଲେ। ଦେଖୁଥିଲେ ଯେମିତି ମୁଁ ଗଲି, ତାଙ୍କର ଗୋଟେ ଜରି ଅଛି ସାଇଡ଼୍ରେ, ସେଇ ଜରିକୁ ଖସ୍ ଖସ୍ କଲି। ଖସ୍ ଖସ୍ କଲା ପରେ ସେମାନେ ମୋବାଇଲ୍ ଦେଖୁ ଦେଖୁ ହଠାତ୍ କିନି ଦୌଡ଼ିକି ପଳାଇଲେ। ତାପରେ ସେ ଡରି ଯାଇକି ହାଉଳି ଖାଇ ଯାଇକି ତାଙ୍କ ବୋଉଙ୍କ ପାଖରେ କହୁଛନ୍ତି, ଭୂତ ଏଠି ଅଛି, ଡାକିକି ନେଇ ଆଇଲେ। ତ ମୁଁ ଆଉ କ'ଣ କରିବି? ତାପରେ ମୁଁ ତ ପଳେଇଲି। ମୁଁ ତାଙ୍କୁ କହିଲି, ନାଇଁ, ମୁଁ ଡରଉଥିଲି ଆଉ ଆପଣମାନେ ମୁଁ ଡରଉଥିଲି ଆଉ ଆପଣମାନେ ମୋ ଭୁଲ ହେଇଗଲା, ଆଉ ଡରେଇବେନି। ସେମାନେ ତାଙ୍କ ବୋଉ ଆସି ମୋତେ ଗାଳି ଦେଲେ, ବହୁତ ଗାଳି ଦେଲେ। ଆଉ ସେଥିପାଇଁ ମୁଁ ଯାଇଥିଲି ଆଉ ସଙ୍ଗେ ସଙ୍ଗେ ପଳେଇ ଆଇଲି। ପାଠ ପଢ଼ୁ ପଢ଼ୁ ତ ଯାଇଥିଲି। ଆଉ ମୁଁ ଏଫ୍ ଏ 1 ପାଇଁ ପ୍ରିପାରେସନ୍ ହେଉଛି, ସେଥିପାଇଁ ଆଗକୁ ବ୍ଲଗ୍ ଭିଡ଼ିଓ ଆଉ କରିବାର ନାହିଁ ତ। ଆଉ ସର୍ଟ ଭିଡ଼ିଓ ଏଇଖିନା ପୋଷ୍ଟ କରିବାର ଅଛି। ଆଉ ଆପଣମାନେ ତ ମୋତେ ସପୋର୍ଟ କରୁନାହାନ୍ତି। ହଉ, ଆଉ ଶୋଇବି, ରାତି ବହୁତ ହେଲାଣି। ଏତିକି କହି ମୁଁ ରଖୁଛି, ମୋ ବ୍ଲଗ୍ଟିକୁ ରଖୁଛି। ଜୟ ଜଗନ୍ନାଥ।